ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଇନଭେଷ୍ଟିଗେସନ୍, ଯାହା ମୁଁ କହିଲି, ଇନଭେଷ୍ଟିଗେସନ୍ର ଯଦି କ୍ୱାଲିଟି ଯେତେ ଦିନ ଯାଏ ଚେଞ୍ଜ ନ ହୋଇଛି ଏବଂ ଇନଭେଷ୍ଟିଗେସନ୍ ଯାଏ ତେତେ ଦିନ ସେମାନେ କଲେକ୍ଟ ନ କରି କ୍ରିଏଟ୍ କରୁଥିବେ, ଏମିତି ଚାଲି ରହିବ, ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ, ବରଂ ୟାଠୁ କମି ମଧ୍ୟ ଯାଇପାରେ କନଭିକ୍ସନ୍ ରେଟ୍ଟା। ତେଣୁ ୟାକୁ ଯଦି ଆମକୁ ଚେଞ୍ଜ କରିବା ଫଳରେ ଆମୂଳଚୂଳ ଚେଞ୍ଜ ଯଦି ଯେତେ ଦିନ ଯାଏ ନ ହୋଇଥିବ, ମୁଁ ଭାବୁଛି କୌଣସି ଲାଭ ହେବନି। ଏଇଟା ଆମର ଯେଉଁ ଆଲୋଚନା ଭିତରେ ହିଁ ସୀମିତ ହୋଇ ରହିଯିବ, କିନ୍ତୁ ଯଦି ରେଜଲ୍ଟ ପାଇବା ପାଇଁ ନିଶ୍ଚିତ ଗୋଟେ ଟୋଟାଲ୍ ଚେଞ୍ଜ ହେବା ଦରକାର।